ବିଜେପିଙ୍କୁ ସ୍ୱାଗତ। ପ୍ରଚାର ବେଳେ ମନମତଙ୍କ ଟାର୍ଗେଟରେ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ଏଥର ଜଟଣୀରୁ ଫାଇଦା ପାଇବେନି ଅପରାଜିତା। ଗତଥର ପାଇଥିବା 74,000 ଭୋଟରୁ ଅପରାଜିତାଙ୍କ ନିକଟରେ 60,000 ଭୋଟ ନାହିଁ। କଂଗ୍ରେସ ପ୍ରାର୍ଥୀ ନଥିବାର ଫାଇଦା ଆଉ ଅପରାଜିତାଙ୍କୁ ମିଳିବନି। ଗତ ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଇନଥିଲା, ବାମ ଦଳ ସହିତ ମିଣ୍ଟ ହୋଇଥିଲା। ତାର ବଡ଼ ପ୍ରଭାବ ନିର୍ବାଚନରେ ପଡ଼ିଥିଲା। ସେହି ସମୟରେ ଭୋଟରଙ୍କ ନିକଟରେ ବିକଳ୍ପ କମ୍ ଥିଲା। ସେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ କରି ଆସିଲେ, ଅନେକ ନୂଆ କନ୍ସେପ୍ଟ ଏବଂ ଅନେକ ବିକାଶମୂଳକ ଯୋଜନା ଆଣିଥିଲେ, କିଛି ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ବି କରିଥିଲେ। ଭୋଟର ଅନେକ ଆଶା କରିଥିଲେ କିନ୍ତୁ ଓଲଟା ହେଲା। କଂଗ୍ରେସ ମେଜର ଭୋଟ ବ୍ୟାଙ୍କ ଗଲା ଅପରାଜିତାଙ୍କ ପକ୍ଷକୁ, କିନ୍ତୁ ଏଥର ସ୍ଥିତି ଭିନ୍ନ, ଏଥର ଚିତ୍ର ବଦଳି ଯାଇଛି। ସୁରେଶ ରାଉତରାୟଙ୍କ ଆଶୀର୍ବାଦ ଏବଂ ମୋର ସମାଜସେବା କାମକୁ ନେଇ ଜଟଣୀବାସୀ ମୋ ସହିତ ଅଛନ୍ତି। ଏଣୁ ଗତଥର ଜଟଣୀର 74,000 ଭୋଟ ମଧ୍ୟରୁ 60,000 ଭୋଟ ଆଉ ଅପରାଜିତାଙ୍କ ପାଖରେ ନାହିଁ ବୋଲି ମନ୍ମତ କହିଛନ୍ତି। ଗୋଟେ ନୂଆ କନ୍ସେପ୍ଟ ନେଇକି ଆସିଥିଲେ ବିଜେପି କ୍ୟାଣ୍ଡିଡେଟ୍, ଯେ ଆମେ ତ୍ୟାଗ କରିକି ଆସିଛୁ, ବହୁତ ଗୁଡ଼େ କାମ କରିଦେଉ, ବହୁତ ଗୁଡ଼େ ପ୍ରମିସେସ, ବହୁତ ଗୁଡ଼େ ଇଏ ଆମେ ଶିକ୍ଷିତ, ଇଏ ଏଇ ଟାଇପ୍ର ନ୍ୟୁ ଫର୍ମୁଲା ଗୋଟେ ଆରମ୍ଭ କରିବା, ଜଣେ ମାନେ ଗୋଟେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ବଟ୍ ଯେଉଁଟାକି ଏକଦମ ଫ୍ଲପ୍ ମାରିଲା। ଏଇଟା ବହୁତ ବହୁତ ଆଶା କରିଥିଲୁ କିନ୍ତୁ ଦେଖିଲା ବେଳକୁ ପୁରା ଓଲଟା ହେଇଗଲା। ତ ସେ ଯେଉଁ ଭୋଟ ଗୁଡ଼ା, ସେ ମେଜର ଭୋଟ ବ୍ୟାଙ୍କ, ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପ୍ସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହାରି ବିଜେପି ଆଡ଼ିକି। ବଟ୍ ଏବେ ଯେ ସିନାରିଓ ଡିଫରେଣ୍ଟ ଅଛି, ଏବେ ଯେ ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଇବା, ମୋ କାମକୁ 5 ବର୍ଷ ମୁଁ ଯେଉଁ ସମାଜ ପାଇଁ ଯେଉଁ କାମ କରିଛି, ଯେଉଁ ସମ୍ମାନ କମେଇଛି, ମୁଁ ଜାଣିଛି ଯେ ମୋ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯେଉଁଠି ଅଛି ସେଇଠି ଭୋଟ ଆସିବ। ତ ସେ ଯେଉଁ ଭୋଟଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ହେଇଥିଲା, 77, 76, 75 ନା କ'ଣ, ଏରାଉଣ୍ଡ 75,000 ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ, କନଫର୍ମ, ଏଇଟା କନଫର୍ମ। ସତ୍ୟଜିତ ସାର ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁ ବଡ଼ କଥା ଆମେ କହିପାରିବା, ନିର୍ବାଚନୀ ପ୍ରଚାର ଭିତରେ ମନ୍ମଥ ରାଉତରାୟ ଯେଉଁ ଟାର୍ଗେଟ୍ କରିଛନ୍ତି ଅପରାଜିତାଙ୍କୁ ଏବଂ 60,000 ଭୋଟ ଏଥର ମିଳିବନି କଂଗ୍ରେସର ବୋଲି ସିଧାସଳଖ କହିଛନ୍ତି, କ'ଣ ସୂଚନା? ଆପଣ ଦେଖିବେ ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗତ ନିର୍ବାଚନରେ ମଧ୍ୟ ନେଇଥିଲା। କାରଣ ଗତ ନିର୍ବାଚନରେ ଯଦି ଆମେ ତଥ୍ୟକୁ ଦେଖିବା ଯେ 47,000 ଭୋଟ ଅଧିକ ପାଇଥିଲେ ଯେଉଁ ବିଧାୟକ ପ୍ରାର୍ଥୀ ରହିଥିଲେ ବିଜେପିର, ତାଙ୍କଠୁ 47,000 ଭୋଟ ଅଧିକ ପାଇଥିଲେ ଲୋକସଭାରେ ଯେ ନିର୍ବାଚନ ଲଢ଼ୁଥିଲେ ଅପରାଜିତା ଷଡ଼ଙ୍ଗୀ। କାରଣ ଏଠି କଂଗ୍ରେସର ଯେଉଁ ଭୋଟଟା ରହିଥିଲା ସେ କଂଗ୍ରେସର ଭୋଟଟା ବିଜେପିକୁ ଯାଇଥିଲା। କାରଣ କଂଗ୍ରେସର ଯେଉଁ ଜନାର୍ଦ୍ଦନ ପ୍ରତି ପ୍ରାର୍ଥୀ ରହିଥିଲେ, କ୍ଷମା କରିବେ, କଂଗ୍ରେସ ନୁହଁ ସିପିଏମ୍ ରହିଥିଲେ, କାରଣ କଂଗ୍ରେସ ଆଉ ସିପିଏମ୍ ମିଳିତ ଭାବରେ ଏଠି ପ୍ରାର୍ଥୀ ଦେଇଥିଲେ, କଂଗ୍ରେସ ସିଧାସଳଖ ପ୍ରାର୍ଥୀ ଓହ୍ଲାଇ ନଥିଲା। ସିଏ ଜନାର୍ଦ୍ଦନ ପ୍ରତି ପାଇଥିଲେ 7,699 ଖଣ୍ଡ ଭୋଟ ସିଏ ପାଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ସେ ଜାଗାରେ ପାଉଛନ୍ତି 73,669 ଖଣ୍ଡ ଭୋଟ। ଅର୍ଥାତ୍ କହିପାରିବା ଯେ 47,000 ଭୋଟ ଅଧିକ ପାଇଥିଲେ, କାରଣ 26,000 ପାଖାପାଖି ଭୋଟ ପାଇଥିଲେ ବିଜେପିର ବିଧାୟକ ପ୍ରାର୍ଥୀ ସେଠି। ତେଣୁ ଏଇଥର ଯଦି ଆମେ ଦେଖିବା ଯେ ଏଥର ମଧ୍ୟ ଜଟଣୀ ଗୋଟେ ନିର୍ଣ୍ଣାୟକ ନେବ, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ସୁରେଶ ରାଉତରାୟ ବା ସୁର ରାଉତରାୟଙ୍କର ଯେଉଁ ବଡ଼ ଜଟଣୀ ରହିଛି, ସେ ତାଙ୍କ ପୁଅ ଏଠୁ ପ୍ରାର୍ଥୀ ହୋଇଛନ୍ତି, ଯଦି ବା ତାଙ୍କ ଦଳରୁ ହୋଇନାହାନ୍ତି, ବିଜେଡ଼ିରୁ ହୋଇଛନ୍ତି। କିନ୍ତୁ ସୁର ରାଉତରାୟ ଆପଣ ଦେଖିଥିବେ ବାରମ୍ବାର ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅକୁ ସମର୍ଥନ କରିବା ପାଇଁ ସେ ପରୋକ୍ଷରେ ଭାବରେ ଅନେକ ସମୟରେ ମଧ୍ୟ କ୍ୟାମ୍ପେନ୍ କରିବା ଆରମ୍ଭ କଲେଣି। ଏ କ୍ଷେତ୍ରରେ ମନ୍ମଥ ରାଉତରାୟ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଗତଥର ଯେଉଁ ପାଖାପାଖି 74,000 ଭୋଟ ପାଇଥିଲେ ଜଟଣୀରୁ, ତା ଭିତରୁ 60,000 ଭୋଟ ନିଶ୍ଚିତ ଭାବରେ କଟିଯିବ ଏବଂ ଏକଥାକୁ ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି। ଅର୍ଥାତ୍ ଯଦି 60,000 ଭୋଟ କଟିବ ତାହେଲେ ଯେଉଁ ଅଳ୍ପ ମାର୍ଜିନ 23-24 ହଜାର ମାର୍ଜିନ ଥିଲା ବିଜୁ ଜନତା ଦଳଠୁ ଗତଥର, ସେଟା ମେକଅପ୍ କରିବାକୁ ନିଶ୍ଚିତ ଭାବରେ କଷ୍ଟ ହେବ। ତେଣୁ ଏହା ଭିତରେ ଆମେ କହିପାରିବା ଯେ ଜଟଣୀ ରାଜନୀତି ଗୋଟେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ଜଟଣୀରେ ବର୍ତ୍ତମାନ ଫୋକସ୍ ମଧ୍ୟ ରହିଛି ସବୁ ରାଜନୈତିକ ଦଳର। ତା ଭିତରେ ସୁର ରାଉତରାୟଙ୍କ ପୁଅଙ୍କର ଏହି ବୟାନ, ଯଦିବା ସେ ଅନ୍ୟ ଦଳର ପ୍ରାର୍ଥୀ, କିନ୍ତୁ ଯେଉଁ ବୟାନ ରହିଛି ସ୍ପଷ୍ଟ ଭାବରେ କହୁଛି ଯେ ଜଟଣୀକୁ ନେଇକି ବେଶ୍ ଗୁରୁତ୍ୱ ସହକାରେ ନେଇଛି ବିଜୁ ଜନତା ଦଳ ଏବଂ ଜଟଣୀ କାଲକୁଲେସନ୍କୁ କିଭଳି ଭାବରେ ନିଜ ସପକ୍ଷକୁ ଆଣିହେବ, ଜଟଣୀ ଗଣିତ କିଭଳି ତାଙ୍କ ସପକ୍ଷରେ ଆସିବ, ସେ ନେଇକି ମଧ୍ୟ ପୁରାପୁରି ଯୋଜନା ଚଲାଯାଇଛି। କାରଣ ଗତଥରର ଆମେ ନିର୍ବାଚନ ଦେଖିବା, ଯଦି 73,669 ଖଣ୍ଡ ଭୋଟ ଅପରାଜିତା ଷଡ଼ଙ୍ଗୀ ପାଇଥିଲେ ଜଟଣୀରୁ ଏବଂ ଅରୂପ ପଟ୍ଟନାୟକ ଯଦି ବିଜେଡ଼ିରୁ ଆମେ ଦେଖିବା ତାହେଲେ ମଧ୍ୟ 72,848 ଖଣ୍ଡ ଭୋଟ ସେଠି ପାଇଥିଲେ, କିନ୍ତୁ କଂଗ୍ରେସ ଭୋଟ ମାତ୍ର ସେଠି ଯଦି ସିପିଏମ୍ର ଯେଉଁ ପ୍ରାର୍ଥୀ ରହିଥିଲେ ତାଙ୍କୁ 7,699 ଖଣ୍ଡ ଭୋଟ।
भोट जाता यह भितर आम देखा जेहेतु कांग्रेस एथर हे तो प्रार्थी दे पारे एवं ता सहित सुरेश राउतराय पुओ निजे ढड़ा होती तेणु गोटे बड़ कहीपर जो गोटे बड़ अपराजिता षड़ी गोटे चैलेंज हम जो जटणी से के भोट पाइबे अनेक किसी परिवर्तन आणे लोकंक प्रतिश्रुति देते जो गुड़ा किसी करना हे तो तार गोटे नेगेटिव इंपैक्ट पड़ पाए एक भी मनमत कहते बिल्कुल भाव में देखो जो गत थर जो अपराजिता षड़ी नुआक आसते आम समस्त जाणीचु जे सुरेश रात हूँ बा कांग्रेस अन्य जो नेता नेतृत्व हूँ से चुप रही गोटे प्रकार समर्थन देखिए अपराजिता को कारण से विजु जनता दल को भोट देवाई कही नंग्रेस सपक्ष चुप रही थे जहाँ फायदा सीधा सड़क अपराजिता षड़ी नहीं थे कारण नुआक आसी गोटे चर्चित चेहरा रही है जो नू आइडियोलोजी नुआ प्रसंग सब भित्तिक आसी लोक पजिट रही है कि एथर मनमथ राउत या दृढ़ोक्ति बाड़ूंट यहीं दृढ़ोक्ति बाड़ूंटर जेहेतु अपराजिता पुराणा है पांच वर्ष भितर अनेक गोटे प्रकार कहीपर जो आंटी इनकमेंट सिक्रेट होता सहित एथर कंग्रेस सुरेश राउतराय पुओ ढड़ा होती तेणु सपक्ष में आसो अपर पक्ष देखिए जेहेतु अनेक प्रसंग अनेक जो मुद्दा रही मुद्दा गुड़िक समाधान होनी लोकंर समस्या रही दिगरे फायदा नहीं पार नुआ प्रार्थी भाव में बीजेडी और नुआ प्रार्थी भाव में मनमथ राउतराय फायदा ने सीधा सड़क कहते तेणुकर ये गोटे जो खोला चैलेंज षाठी हजार भोट कटो जटणी ये गोटे बड़ चैलेंज कहपर आ जटणी राजनीति आप देखिए जे निर्वाचन चलित निर्वाचन में गोटे प्रमुख भूमिका नब साधारण जो भुवनेश्वर संसदीय क्षेत्र जो देखा जो गोटे बड़ भूमिका नब जटणी पॉलिटिक्स कुआडे जाऊँगी कारण सुरेश राउतराय दबदबा रही सुरेश राउतराय पर गोटे पकेट भोट रही गोटे बड़ संख्यार पकेट भोट ताक निजर रही खोलाखोली से कहते जे गत थर से चुप रहा जो से भोट सब अपराजिता षड़ी को जाता तेणु एथर जो खोलाखोली सी निजे ढड़ा हो बापा समर्थन परोक्ष रही सीए निज लोक पुओ को समर्थन करने को कहते ए दृष्टि सुरेश राउतराय भूमिका और ताकू कि भाव में बीजेपी मैनेज कर अपराजिता षड़ी मैनेज कर गोटे बड़ चैलेंज हम जटणी निर्वाचन मंडली सत्यजी जो आम एक आकलन करुचे जो मनमथ राउत एक सारी निश्चित भाव में अपराजिता षड़ी गोटे एस्टिमेट कर सारे कारण जहां आम आलोचना करुचे गत थर कंग्रेस प्रार्थी दे ना एथर हे तो देपे अबा कहींपर जो सुर राउतराय जो पकेट भोट से निश्चित भाव में ट्रांसफर होता है बर्तमान जो कहु बर्तमान समय कौन आगक रही है भुवनेश्वर से समीकरण केमी बदल कंग्रेस क्या प्रार्थी करेंगे सब घटना पर परवर्त पर्यायर नजर पकड़ा धन्यवाद बर्तमान अपडेट पर। सेपटे भुवनेश्वर बीजेडी सांसद प्रार्थी मनमथ राउतराय उत्तर निर्वाचन मंडली विधायक प्रार्थी सुशांत राउत लोकों सहित विभिन्न प्रसंग में आलोचना करिछंती। माननीय मुख्यमंत्री जो डेवलपमेंट वर्क होती भुवनेश्वर तांकर दीर्घ पांच वर्ष भितर अनेक कार्यक्रम होती तो उत्तर निर्वाचन मंडल सबुठू अधिक कार्यक्रम होती तो उत्तर निर्वाचन मंडलवासी समस्त आशा भरोसा जो माननीय मुख्यमंत्री जहाँ जहाँ आशा करते प्रायतः समस्त कार्य कर तो निश्चित भाव में उत्तर निर्वाचन मंडल बहुत भल हम आशा रखा एवं जो भाव में हिटवेव चली खरा रोचे तेणु सकाटा कैंपेनिंग प्रिफरेबल रोचे आ सेकेंड थिंग पार्क गुड़ा को आसवा एवं चा खटी पार्क यही जो कंग्रीगेसन जो रोचे जो विभिन्न कैटेगोरी लोक विभिन्न सेक्शन रोक आसुचान से गोटे बहुत भल मीट प्लेस रोचे से सहित इंटराक्ट करवाई तो आम सब पार्क आसू पार्क डेवलपमेंट केमी हो सुविधा असुविधा लोकों कौन असुविधा से विषय आम पचार बुझापी आसू कम करने कि जेहेतु निर्वाचन बिगुल बाजी जाइछि गोटे निर्वाचन माहौल सृष्टि आपण माने भी आसुछन्ति मीडिया समस्त आसुछन्ति तेणु एटा को हाइलाइट होउछि कैंपेनिंग हिसाब से आम प्रार्थी रही तो यहाँ गोटे मौका मिलुछि जे लोक मान सहित आम इंटराक्ट करिबु लोक मान मतामत जानिबु। भुवनेश्वर पार्क एवं प्रार्थी भिड़ बीजेडी और बीजेपी लोकसभा प्रार्थी पार्क लोकों भेटा सहित विकास बार्ता देते अवसर में मनमथ राउतराय अपराजिता षड़ी उभय उभय को काउंटर करपराजिता किछि दिन धरी विरोधी माने आक्रमणात्मक आभिमुख्य रखी कथित राजनीति में विनम्र रहा सीमा भितर रही कथबार्ता जरूरी कपि पेस्ट करने ठीक नुहे
ଜନସମ୍ପର୍କ ହେଉଛି ରାଜନୀତିର ଆଧାର। ଲୋକଙ୍କ ସହ ମିଶିବା, ପଦଯାତ୍ରା କରିବା ଓ ସମସ୍ୟା ବୁଝି ସମାଧାନ କରିବା ପାଞ୍ଚ ବର୍ଷର ଜବ୍ ଚାର୍ଟରେ ଥିବା ଅପରାଜିତା କହିଛନ୍ତି। ଜବାବରେ ମନ୍ମଥ କହିଛନ୍ତି ସେ ପାଞ୍ଚ ବର୍ଷରେ କ'ଣ କାମ କରିଛନ୍ତି ତଥ୍ୟ ଦିଅନ୍ତୁ। ରାଜ୍ୟ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ହେଲେ ସାଂସଦ ଯେଉଁ ତଥ୍ୟ ଦେଇଛନ୍ତି ତାର ସତ୍ୟତା କେତେ? ଏନ୍ଜିଓ ମାଧ୍ୟମରେ ଟଙ୍କା ଆଦାୟର ତଥ୍ୟ ଦିଅନ୍ତୁ ସାଂସଦ। ଅପରାଜିତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି ଆଉ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ମନ୍ମଥ କହିଛନ୍ତି। ଯେ କିଛିଦିନ ହେଲାନି ମୁଁ ଦେଖୁଛି ଯେ ବିପକ୍ଷୀ ଦଳର ଲୋକ ଯେଉଁ ମୋ ବିରୁଦ୍ଧରେ ଠିଆ ହୋଇଛନ୍ତି କିମ୍ବା ତାଙ୍କର ଜଣେ ଦୁଇ ଜଣ ସହକର୍ମୀ, ବହୁତ ଲୋକ ତ ନାହାନ୍ତି, ଜଣେ ଦୁଇ ଜଣ ସହକର୍ମୀ ବହୁତ ମୋ ଉପରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ବହୁତ ରାଗିକି ମୋ ବିଷୟରେ କଥା ହେଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା, ବିଚାରଧାରାକୁ ନେଇକି କଥାବାର୍ତ୍ତା କରାଯାଉ, ଏ ଗୋଟିଏ କଥା କହିବି। ଆଉ ଗୋଟିଏ କଥା, ଆଉ ଗୋଟିଏ ଛୋଟ ପ୍ରସ୍ତାବ ମୁଁ ଆପଣମାନଙ୍କ ମାଧ୍ୟମରେ ବିପକ୍ଷୀ ଦଳର ମୋର ଭାଇ ବନ୍ଧୁକୁ ଦେବି ଯେ ଟିକେ ଓରିଜିନାଲ ହୁଅନ୍ତୁ, କପି ପେଷ୍ଟ ନ କରନ୍ତୁ, ହାସ୍ୟାସ୍ପଦ ଲାଗୁଛି। ପାର୍କ ତ ବନେଇ ନାହାନ୍ତି ସିଏ ଗୋଟେ ବି ପାର୍କ, ମୁଁ ଜାଣିବା ଭିତରେ ଗୋଟେ ବି ପାର୍କ କେଉଁଠି ଗୋଟେ ବି ଗଛ ଲଗେଇବାର ମୁଁ ତ ଜାଣିନି ପାଞ୍ଚ ବର୍ଷ ହେଲାଣି। ତ ଟ୍ରେନ୍ କ'ଣ ସେଟ୍ କଲେ? ଆଉ ପାର୍କ ଯିବା ସମସ୍ତେ ଏଇଟା ଗୋଟେ ହାବିଟ୍ ରଖିବା କଥା, ଗୁଡ୍ ହାବିଟ୍, ଗୁଡ୍ ହେଲ୍ଥ, ହେଲ୍ଥ ପାଇଁକି। ଆଉ ସେଇଟା କ'ଣ ତାଙ୍କର ମାନେ ଟ୍ରେଣ୍ଡ କ'ଣ ପାର୍କର? ମୁଁ ଜାଣିନି, ବୋଧେ ସିଏ କେଉଁଠୁ କପି କରିକି ଆସିଥିବେ, ମୁଁ ତ କହିପାରିବିନି। ଏ ୱାର୍ଡିଂସ ନା ରାଜନୀତିରେ ପସନ୍ଦ ନା ସୋସାଇଟିରେ ପସନ୍ଦ। ପାର୍କ ସମସ୍ତଙ୍କର ଅଧିକାର, ସମସ୍ତେ ଆସିବା କଥା, ଏନକରେଜମେଣ୍ଟ ହେଉଛି। ତ ସିଏ ଯଦି ଆସୁଥିଲେ ପାର୍କ ଏତେ, ତ ପାଞ୍ଚ ବର୍ଷ ଯାକ ଆସିଛନ୍ତି କି? ଏଇନେ ଜଷ୍ଟ ଦେଢ଼ ମାସ ଅଛି ଇଲେକ୍ସନରୁ କାହିଁ ଆସୁଛନ୍ତି? ତ କପି ଆଉ କ୍ୟାମ୍ପେନ୍ ଏଜେଣ୍ଡାରେ ଆସୁଛନ୍ତି ବୋଧେ। ଆମେ ତ ଆସିଛୁ, ଆମ ଆମ ପରିବାର ଯୋଉ ପାର୍କ ଗୁଡା ତିଆରି କରିଛି ତାକୁ ଦେଖିବାକୁ, ଜାଣିବାକୁ ଯେ କେତେ ଉପଲବ୍ଧି ହଉଛି ଅଞ୍ଚଳବାସୀଙ୍କ ପାଖରେ ଆଉ କେତେ ସିଏ କାମ କରିକି ଦେଖେଇଛନ୍ତି, କେତେ ମେଣ୍ଟେନ ହଉଛି। ମୁଁ ସବୁବେଳେ କହୁଛି ଯେ ଆମେ ବିନମ୍ର ରହିବା, ବିନମ୍ରତା ଆମର ପରିଭାଷା ହେବା କଥା, ଆମ ବ୍ୟକ୍ତିତ୍ୱର ବଡ଼ ଅଙ୍ଗ ରହିବା କଥା। ଆଜ୍ଞା, ଯଦି ସେମାନେ କହୁଛନ୍ତି ଯେ ସେମାନେ ଜିତିବେ, ତାହେଲେ ଏହା ମାନେ ହେଲା ଜନତାର ପରାଜୟ ସେମାନେ ଚାହୁଁଛନ୍ତି। ମୁଁ କହିଲି ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ଲଢୁଥିବେ। ଯଦି ବିପକ୍ଷୀ ଦଳ କହୁଛି ସେମାନେ ଜିତିବେ, ତା ମାନେ ହେଲା ସେମାନେ ଜନତାର ପରାଜୟ ଚାହୁଁଛନ୍ତି। ଆମେ ସମସ୍ତେ ମିଶିକି ଜନତାକୁ ବିଜୟୀ କରିବା, ଆଉ ଜନତାକୁ ସେମାନେ ବି ମିଶିକି ବିଜୟୀ କରନ୍ତୁ, ଯେହେତୁ ଆମେ ସମସ୍ତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ଚାହୁଁଛୁ। ଧନ୍ୟବାଦ। ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲେ ବିଜେପି କ୍ୟାଣ୍ଡିଡେଟ୍, ଆମେ ତ୍ୟାଗ କରିକି ଆସିଛୁ, ବହୁତ ଗୁଡ଼େ କାମ କରିଦେଉ, ବହୁତ ଗୁଡ଼େ ପ୍ରମିସେସ, ବହୁତ ଗୁଡ଼େ ଇଏ, ଆମେ ଶିକ୍ଷିତ, ଇଏ ଏଇ ଟାଇପ୍ର ନ୍ୟୁ ଫର୍ମୁଲା ଗୋଟେ ଆରମ୍ଭ କରିବା, ମାନେ ଗୋଟେ ଡିଫରେନ୍ସ ଆଣିବାକୁ ଚେଷ୍ଟା କରିଥିଲେ, ବଟ୍ ଯେଉଁଟାକି ଏକଦମ ଫ୍ଲପ୍ ମାରିଲା। ଏଇଟା ବହୁତ ବହୁତ ଆଶା କରିଥିଲୁ, କିନ୍ତୁ ଦେଖିଲା ବେଳକୁ ପୁରା ଓଲଟା ହେଇଗଲା। ତ ସେ ଯେଉଁ ଭୋଟ୍ ଗୁଡ଼ା, ସେ ମେଜର ଭୋଟ୍ ବ୍ୟାଙ୍କ, ଯେହେତୁ କ୍ୟାଣ୍ଡିଡେଟ୍ ହିଁ ନଥିଲେ, ଅପ୍ସନ୍ ହିଁ ନଥିଲା, ତ ସେ ସେଇଟାକୁ ଯାଇଥିଲା ହେରି ବିଜେପି ଆଡ଼ିକି। ବଟ୍ ଏବେ ଯେ ସିନାରିଓ ଡିଫରେଣ୍ଟ ଅଛି, ଏବେ ଯେ ଶ୍ରୀ ସୁରେଶ ରାଉତରାୟଙ୍କର ଆଶୀର୍ବାଦ ଆଉ ମୋ ଭଲ ପାଏ ମୋ କାମକୁ, ପାଞ୍ଚ ବର୍ଷ ମୁଁ ଯେଉଁ ସମାଜ ପାଇଁ ଯେଉଁ କାମ କରିଛି, ଯେଉଁ ସମ୍ମାନ କମେଇଛି, ମୁଁ ଜାଣିଛି ଯେ ମୁଁ ଜଟଣୀବାସୀ ମୋ ପଛରେ ଅଛନ୍ତି, ମୁଁ ଯେଉଁଠି ଅଛି ସେଇଠି ଭୋଟ୍ ଆସିବ। ତ ସେ ଯେଉଁ ଭୋଟ୍ଟା ସେ ଭାବୁଛନ୍ତି କି କେତେ ଏକ୍ଜାକ୍ଟଲି ହେଇଥିଲା, 77, 76, 75 ଭାବି ନିଅନ୍ତୁ ଯେ ଆଟଲିଷ୍ଟ 60,000 ତ ଆଉ ନାହିଁ ତାଙ୍କ ସେଥିରେ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଅସମ୍ଭାଳ ହେବ ସ୍ଥିତି, ଗ୍ରୀଷ୍ମ ପ୍ରବାହ ନ ହେଲେ ବି ଅସହ୍ୟ ପାଣିପାଗ ସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାତାର ତିନି ଦିନ ଧରି ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ତାପମାତ୍ରା 3-12 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। ଜେଲ୍ରେ ରହିବେ କେଜରିୱାଲ,
प्रवर्तन निर्देशालय द्वारा तांको गिरफ्तारी एवं रायचू आभिन्यू कोर्ट ताकु तदंत करे संस्था अधीनकु रिमांड कस्टडी रे पठाइबाकु चैलेंज करे दिल्ली हाईकोर्ट से जाइथिले। केजरीवाल तांको आवेदन रे दर्शाइथिले तांको विरुद्ध रे तिले मात्र ठोस तथ्य प्रमाण नथुवा बेले ईडी मनी लॉन्डरिंग एक्ट रो दुरुपयोग करी ताकु गिरफ करिछि। पुणि रायजु आभिन्यू कोर्ट तांको 11 दिन पई ईडी रो रिमांड रे कस्टडी को पठाइले। निर्वाचन चलितबा बेले बिना उपयुक्त तथ्य प्रमाण रे नय सिटिंग मुख्यमंत्री को गिरफ करबा